ଦେଖନ୍ତୁ, ଏଇଟା ସୋରିଷ ଫୁଲ, ଯେଉଁଟାକି ସୋରିଷ ଚାଷ କରାହେଇଛି। ଏଇଟା କେଉଁଠି ବି ଦେଖିବେ, ମାନେ ସହରରେ ଏସବୁ ଜିନିଷ ଦେଖିବା ସାତ ସପନ, ବୁଝିଲେ? ଏଇ ଜିନିଷ କେବଳ ଗାଁ ମାନଙ୍କରେ ହିଁ ଦେଖିବାକୁ ମିଳେ। ଏଇଟା କେବଳ ଗାଁ। ଦେଖନ୍ତୁ, ଆଉ ଏଇଟା ଏଇ ଶାଗ ବୁଣା ହେଇଛି। ଇଏ ହେଲା ଆପଣଙ୍କର ବିଭିନ୍ନ ପ୍ରକାର ଫସଲ ଲଗା ହେଇଛି, ବିଭିନ୍ନ ପ୍ରକାର ଫସଲ, ବାଇଗଣ, ଟମାଟୋ ଲଗା ହେଇଛି। ସେଇଠି ଦେଖନ୍ତୁ, ସେଇଟା କୋବି, ଯେଉଁ ବନ୍ଧାକୋବି। ପୁରା ଆପଣ ଦେଖନ୍ତୁ, ସବୁ ଯାକ ଗାଁ ଗାଁ। ଗାଁ କେବେ ହେଲେ ସହର ହେଇପାରିବନି ଆଜ୍ଞା। ସହର ଆମେ ରହୁଛେ, ଆମେ ପଇସା ଇନକମ୍ କରିବା ଲାଗି ସହରରେ ରହୁଛେ, କିନ୍ତୁ ଗାଁର ବହୁତ ଗୁଡ଼ାଏ ଜିନିଷ ଆମେ ମିସ୍ କରିଦେଉଛେ, ଯେଉଁ ଜିନିଷଟା କି ଆମକୁ, ମାନେ ଯେଉଁ ମାଟିରେ ଆମେ ଜନ୍ମ ନେଇଛେ, ସେ ମାଟିରେ ବହୁତ ଜିନିଷ ମିସ୍ କରିଦେଉଛେ, ଯେଉଁଟାକି ଆମେ ଆଉ ଭବିଷ୍ୟତରେ ଏଇଟା ଆଉ ଫେରି ପାଇବାନି। ଆହୁରି ଦେଖିବେ, ବଢ଼ିଆ କୋବି ଚାଷ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ବନ୍ଧାକୋବି ଚାଷ। ଏଇଟା କ'ଣ କଳମ ଶାଗ ନା? ଏଇଟା ଆମ ବିଲ ନା? ଆ ବିଲ ଆଉ ଚିହ୍ନି ହଉନି। ସେଇଟା ଯୋଉଟା ଲଗେଇଛ ନା? ଓହୋ, ଏଇଟା କେବଳ ବିଲାତି। ଓହୋ ଓହୋ ଏ ନଦୀ ଖୋଳା ହେଇଗଲା ପରେ ବିଲ ଜାଣି ହଉନି। ହୁଁ ତୁମେ କ'ଣ କରୁକୁ କରିଛ ନା ବଖରା ନା କ'ଣ? ଧାନ ଆଗେ ଆମର ନେଇ ହେଉଛି, କଟା ହେଇକି। ହୁଁ ହୁଁ ନନା ମାନେ ମଝିଆ ପରେ। ଓହୋ ହଁ, ତାଙ୍କର। ଓହୋ ହୋ। ନାଇଁ, ନଦୀଟା ଖୋଳା ହେଇଗଲା ପରେ ଆଉ ବିଲ ନକ୍ସା ଚେଞ୍ଜ ହେଇଯାଇଛି। ହଁ, ଏଇଠି କ'ଣ ରହୁଛ ଗୋରୁ ଗାଈ ପାଇଁ ନା କ'ଣ? ଓହୋ, ଷେଣ୍ଢ ପାଇଁ। ଆଉ ତୁମେ ତ ରାତିରେ ଶୋଇ ପଡୁଥିବ, ଷେଣ୍ଢ କେମିତି ଜଗୁଛ? ଓହୋ ହୋ। ଏଇଟା ଦେଖିବା ଏବେ ସାଳନ୍ଦୀ ନଦୀ, ବହୁ ପରିଚିତ ଭଦ୍ରକର ସାଳନ୍ଦୀ ନଦୀ। ନଦୀ ଓଟାରରେ ସବୁ ଆମ ବିଲ ଚାଷ ହେଇଛି। ନୂଆ କରିକି ରାସ୍ତା ତିଆରି ହେଇଛି। ହଁ, ଏଇଟା ହେଲା ସାଳନ୍ଦୀ ନଦୀ। ପାଣି ନାହିଁ, ପାଣି ନାହିଁ, କିନ୍ତୁ ବହୁତ ବଡ଼ ନଦୀ। ସେପଟଟା ହେଲା ପାଟ। ନଦୀ ତଳକୁ ଦେଖୁନୁ ଚାଷ ହେଇଛି। ବହୁତ ବଢ଼ିଆ ଚାଷ, କୋବି, ଫୁଲକୋବି, ଓଲକୋବି, ବାଇଗଣ, ଏସବୁ ଆମ ବିଲ ସବୁ ଚାଷ। ଆରପଟଟା ମନ୍ଦିର, ତାରିଣୀ ମାଙ୍କ ମନ୍ଦିର। ଚାଷ ସବୁ ଯାଇ ବଢ଼ିଆ ଲାଗୁଛି। ଯେଉଁ ସୋରିଷ ଚାଷ, ମାନେ ଏଇଟା ଟାଉନରେ ଦେଖିବାକୁ ମିଳିବନି ସ୍ପେଶିଆଲି ଏଇ ଜିନିଷ। ଆଉ ଇଏ ତ ସବୁ ପନିପରିବା। ଦେଖନ୍ତୁ, ଆଜିକାଲି ଗାଁ ଗଣ୍ଡାରେ ଯଦି ପନିପରିବା ଯଦି ଚାଷ ନ ହୁଅନ୍ତା, ଆଜିକାଲି ସହରରେ ବି ଲୋକ ଖାଇବାକୁ ପାଆନ୍ତେନି। ଏଇ ଗାଁ ଗଣ୍ଡାରୁ ଚାଷ ହେଇକି ଯାଉଛି ବୋଲି ଆଜି ସହରର ଲୋକ କିଛି ଖାଇବାକୁ ପାଉଛନ୍ତି, ବୁଝିଲେ? ଟୋଟାଲ ଏଇଟା ଆମ ବିଲ ଚାଷ କରାହେଇଛି, ସୋରିଷ ଚାଷ। ଆଉ ସେଇଟା ବି ଆମର କୋବି ଲଗା ହେଇଛି। ଯାହା ହଉ। ଏଇଟା ଯେଉଁଟା ବାଡ଼ ବୁଜା ହେଇଛି, ରାତିରେ ଷଣ୍ଢ କିମ୍ବା ଗୋରୁ ଗାଈ ଖାଇଯିବେ ବୋଲି। ଗୋଟେ କୋବି ଲଗା ହେଇଛି ଅବଶ୍ୟ, କିନ୍ତୁ କୋବି ଭଲ ହେଇନି।